ପୁରା ରାଇରଙ୍ଗପୁରବାସୀ ଏହାକୁ ଏକ ପର୍ବ ଭଳିଆ ମନାଉଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏୟାର ଷ୍ଟ୍ରିପ୍ କଥା କୁହନ୍ତୁ କି ରେଲୱେ ଷ୍ଟେସନ୍ କଥା କୁହନ୍ତୁ କିମ୍ବା କାର୍କେଡ୍ର ବ୍ୟବସ୍ଥା କୁହନ୍ତୁ କିମ୍ବା ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା ସବୁଠି ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାହିଁକିନା ରାଷ୍ଟ୍ରପତି ଆସୁଛନ୍ତି, ପୁଣି ନିଜ ଜନ୍ମମାଟିକୁ ଆସୁଛନ୍ତି, ସେଥିପାଇଁ ଦଳୀୟ କର୍ମୀଙ୍କ ଭିତରେ ବି ଉତ୍ସାହ ରହିଛି। କିଭଳି ତାଙ୍କୁ ସମ୍ବୋଧିତ କରିବେ, କିଭଳି ସମ୍ବର୍ଦ୍ଧନା ଦେବେ, କିଭଳି ସ୍ୱାଗତ ନେବେ, ସେ ନେଇ ମଧ୍ୟ ଦଳୀୟ କର୍ମୀମାନେ ପ୍ରସ୍ତୁତ ଅଛନ୍ତି। ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ଆମେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଯେ ପିଲାବେଳର ସାଙ୍ଗ ତପତୀ ମ୍ୟାଡାମ୍, ଆମେ ତାଙ୍କ ପାଖରେ ଅଛୁ। ତାଙ୍କ ସହିତ ଟିକେ ଆଲୋଚନା କରିବା। ପିଲାଦିନେ ତାଙ୍କରି ସହିତ ଖେଳୁଥିଲେ, ତାଙ୍କରି ସହିତ ବୁଲୁଥିଲେ, ଆଉ ଆଜି ସେ ଦେଶର ଗୋଟେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି। ମ୍ୟାଡାମ୍, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ମ୍ୟାଡାମ୍, ପିଲାଦିନେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଆପଣ ବୁଲୁଥିଲେ, ଖେଳୁଥିଲେ, ତାଙ୍କରି ସହିତ ଖାଉଥିଲେ, ଆଉ ଆଜି ସେ ଦେଶର ଗୋଟେ ସର୍ବୋଚ୍ଚ ପଦବୀରେ, କେତେ ଖୁସି ଲାଗେ ଭାବିଲେ? କାହିଁକିନା ମୋ ସାଙ୍ଗ ଆଜି ଏତେ ବଡ ସ୍ଥାନରେ ଅଛି। ଯେତେବେଳେ ମୋର ଶବ୍ଦ ଗୋଟେ ଆସିଯାଉଥିବ ନା, ସେତେବେଳେ ଖୁସିର ମାତ୍ରାଟା ବଢି ଯାଉଥିବ। ମୋ ଗାଁ ଉପରବଡା, ମୋ ନାଁ ତପତୀ ମଣ୍ଡଳ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋ ସାଙ୍ଗ, ପିଲାଦିନର ସାଙ୍ଗ। ଆମେ ଏକା ସାଙ୍ଗରେ ପାଠ ପଢ଼ିଛୁ, ଗୋଟେ ଗାଁରେ ଆମେ ବଡ଼ ହେଇଛୁ, ଖେଳିକୁଦିକି ଗୋଟେ ସ୍କୁଲରେ ପଢ଼ିଛୁ, ଗୋଟେ କ୍ଲାସରେ ପଢ଼ିଛୁ। ବହୁତ ଖୁସି ଆଜି ସେ ରାଷ୍ଟ୍ରପତି ହେଲେ, ମୋର ମନରେ ବହୁତ ଖୁସି। ଆଉ ତାପରେ ମୋର ଦେଶର ଗୌରବ, ମୋର ଗୌରବ, ମୋ ଗାଁର ଗୌରବ, ମୋର ବହୁତ ଖୁସି। ଆଉ କୋଉଦିନ ମୋର ଦେଖା ହେବ ତାଙ୍କ ସାଙ୍ଗରେ, ମୋର ସେୟା ହିଁ ମୋର ଇଚ୍ଛା ଅଛି। ଭଗବାନ କେବେ ଇଚ୍ଛା ପୂରଣ କରିବେ, ମୋର ସେୟା ହିଁ ଇଚ୍ଛା ଅଛି। ମ୍ୟାଡାମ୍, ପିଲାଦିନେ ଯେତେବେଳେ ହଉଛି ଆପଣ ତାଙ୍କ ସହିତ ଖେଳୁଥିଲେ, ହସୁଥିଲେ, ବୁଲୁଥିଲେ, ସେତେବେଳେ କେବେ ଭାବିଥିଲେ କି ମୋ ସାଙ୍ଗ ଯାଇକି ଗୋଟେ ରାଷ୍ଟ୍ରପତି ହବ? ଭାବି ତ ନଥିଲି, ହେଲେ ତାର ଯେଉଁ ଜବାହରଲାଲ ନେହେରୁଙ୍କର ଗୋଟେ ପଦ ସେ କହୁଥିଲେ, ସେୟା ହିଁ ଜାଣିକି ମୁଁ ତାକୁ କୁହେ। ଆଉ କଣ, ମୁଁ ସବୁବେଳେ ତୁ ଏଇ ନେତା ପଦଟା କହୁଥାଉ ଯେ କଣ ତୁ କଣ ନେତା ପଦକୁ ଯିବୁ ନା କଣ, ତୁ ନେତା ହେବୁ ନା କଣ, ବୋଲେ ମୁଁ ଏହା କହେ, ତାକୁ ମଜାକ କରେ। ମାନେ ସେତେବେଳେ ନେତା ଭାବିକି ଆପଣ ଗୋଟେ ତୁ କଣ ନେତା ହବୁ ଗୋଟେ ମଜାକ କରୁଥିଲେ, ଆଉ ସତରେ ସେ ଗୋଟେ ଦେଶର ସର୍ବୋଚ୍ଚ ନେତା, ସେ ଯୋଉ ପଦଟା କହୁଥିଲେ, ଆମେ ଟିକେ ପଦଟା ଆପଣଙ୍କଠୁ ଟିକେ ଶୁଣିବୁ। ଅନ୍ଧାର ଯେତିକି ଆଲୁଅ ସେତିକି ସେହି ଯେ ଗହନ ବନ, ଅଚଳ ଅଟଳ ରହରେ ମନ, ଆଗରେ ପଡିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପାରିବି ଚାଲି, ମୁଣ୍ଡ ମା ଆଗର ଆଖି ବନ୍ଦେ ମାତରମ୍ ଜହିନ। ମାନେ ଏ ପଦଟା ଏବେ ବି ଅନେକ ପ୍ରେସ୍ ରିଲିଜ ହଉ କି ରାଷ୍ଟ୍ରପତିଙ୍କର କୌଣସି ଭାଷଣ ହଉ, ଏବେ ବି ଏ ପଦଟା ଶୁଣିବାକୁ ମିଳେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ଏ ପଦ ରାଷ୍ଟ୍ରପତି ସବୁବେଳେ କହି ଆସିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ କହି ଆସିଛନ୍ତି। ପିଲାଦିନରୁ ସେ ପଦଟା ସେ କହି ଆସିଛନ୍ତି, ଏବେ ବି ସେ ପଦକୁ କହିକି ସେ ପଦକୁ ପହଞ୍ଚିଲେ, ଭଗବାନ ତାକୁ ପହଞ୍ଚେଇଲେ। ଆଉ ଭଗବାନ ତାକୁ ମଙ୍ଗଳ କରନ୍ତୁ, ସୁଖରେ ରଖନ୍ତୁ, ଆହୁରି ବି ସେ ଆଗକୁ ବଢୁ, ଆହୁରି ଦେଶର ନାଁ ରଖନ୍ତୁ ଦ୍ରୌପଦୀ, ଆମ ଗାଁର ନାକ ରଖନ୍ତି, ଆମ ସାଙ୍ଗମାନଙ୍କର ସମସ୍ତଙ୍କର ଉତ୍ସାହ ବଢ଼ାନ୍ତୁ। ମାନେ କେବେ ସ୍କୁଲ ଟାଇମରେ କେମିତି କଣ ମଜା ଖଟି କରନ୍ତି, ସ୍କୁଲ ଟାଇମର କିଛି ମୁହୂର୍ତ୍ତ ଆପଣଙ୍କର ମନେ ଅଛି? ହଁ, ମନେ ଅଛି। ଆମର ସାଙ୍ଗ, ଆମର ବହୁତ ସାଙ୍ଗ, ଗୋଟେ ଜାଗାରେ ଆମେ ଖିଆପିଆ କରୁ, ଗୋଟେ ଜାଗା ଗୋଟେ ବିଛଣାରେ ଆମେ ସବୁ ହଷ୍ଟେଲରେ ପଢିଲା ବେଳେ, ଆଉ ସେ ତା ଗୋଟେ ବିଛଣାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବନ୍ଧୁଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ପିଲାବେଳେ ମିଶି ପାଠ ପଢୁଥିଲେ, ମିଶି ଖାଉଥିଲେ, ବସୁଥିଲେ, ଉଠୁଥିଲେ, ଆଉ ଯେତେବେଳେ ଜଣେ ସାଙ୍ଗ ଯାଇ ଦେଶର ସର୍ବୋଚ୍ଚ ଆସନରେ ବସିଛନ୍ତି, ଏତେ ବଡ଼ ଦାୟିତ୍ୱ ତୁଲାଉଛନ୍ତି, ଗର୍ବ କରିବା ମଧ୍ୟ ସୁନିଶ୍ଚିତ। ଅନ୍ୟପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରା ରାଇରଙ୍ଗପୁର ବର୍ତ୍ତମାନ ଉତ୍ସବ ମୁଖର। ବହୁତ ବହୁତ ଧନ୍ୟବାଦ ମୋ ସହଯୋଗୀ ବିଦ୍ୟୁତ ପ୍ରଭା ଆମ ସହିତ ଦାସକ ରାଇରଙ୍ଗପୁରରୁ ଯୋଡ଼ି ହୋଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।